ଥରେ ଏକ ରାଜ୍ୟର ରାଜା ଏବଂ ମନ୍ତ୍ରୀ ରାଜ୍ୟରେ ବୁଲୁଥିଲେ। ହଠାତ୍ ଗୋଟିଏ ଘର ଭିତରୁ ସଙ୍ଗୀତ ଶୁଣିବାକୁ ପାଇଲେ। ସେହି ଘରେ ସ୍ୱାମୀ ଏବଂ ସ୍ତ୍ରୀ ସହ ତାଙ୍କର ଗୋଟିଏ ପୁଅ ରହୁଥିଲେ। ସେମାନେ କୃଷକ ପରିବାର ହୋଇ ମଧ୍ୟ ବହୁତ ଖୁସିରେ ଥିବାର ଜାଣିବାକୁ ପାଇଲେ। ରାଜା ଏହା ଦେଖି ମନ୍ତ୍ରୀକୁ ପଚାରିଲେ, ଏମାନେ ଏତେ ଗରିବ ହୋଇ ମଧ୍ୟ ମୋ ଠାରୁ ବି ଅଧିକ ଖୁସିରେ କେମିତି ରହୁଛନ୍ତି? ମନ୍ତ୍ରୀ ଉତ୍ତର ଦେଲେ, ଏହି ପରିବାର ଲୋକମାନେ 22 କ୍ଲବର ସଦସ୍ୟ ନୁହନ୍ତି। ରାଜା ପୁଣି ପଚାରିଲେ, 22 କ୍ଲବ କ'ଣ? ମନ୍ତ୍ରୀ ରାଜାଙ୍କୁ 22 ସୁନା ମୁଦ୍ରା ମାଗିଲେ ଏବଂ କହିଲେ, 6 ମାସ ପରେ ମୁଁ ଆପଣଙ୍କୁ ଉତ୍ତର ଦେବି। ତାପରେ ମନ୍ତ୍ରୀ ସେ 22 ମୁଦ୍ରା ନେଇ କୃଷକ ଘର ସାମ୍ନାରେ ରଖିଦେଇ ଚାଲିଲେ। କୃଷକ ଜଣକ ଘର ସାମ୍ନାରେ ଏହି 22 ସୁନା ମୁଦ୍ରା ଦେଖି କିଛି ସମୟ ପାଇଁ ଖୁସି ହୋଇଗଲେ ଏବଂ ଗଣିବାରେ ଲାଗିଲେ। 22 ହେବାରୁ ସେ ମନ ଖରାପ କଲେ ଏବଂ 100 କରିବାକୁ ବହୁତ କଠିନ ପରିଶ୍ରମ କରିବାକୁ ଲାଗିଲେ। ସେ ସନ୍ଧ୍ୟା ସମୟରେ ଆସି ଦେଖେ ତାର ସ୍ତ୍ରୀ ଏବଂ ପୁଅ କିଛି ଜିନିଷ କିଣିବା ଲାଗି 4ଟି ମୁଦ୍ରା ନେଇ ଯାଇଛନ୍ତି। ସେ ଆଗରୁ ଆହୁରି ବହୁତ ରାଗିଗଲା ଏବଂ ସ୍ତ୍ରୀ ଆଉ ପୁଅକୁ ପାଟି କରିବାରେ ଲାଗିଲା। ଏମିତିରେ 6 ମାସ ଚାଲିଗଲା। ସେ ଘର ପାଖକୁ ପୁଣି ରାଜା ଆଉ ମନ୍ତ୍ରୀ ଆସି ଦେଖିଲେ ତ ଆଉ ସେ ଘରେ ଖୁସି ନାହିଁ। ସେ ସଙ୍ଗୀତ ଶୁଭୁଛି ତ କେବଳ ଝଗଡ଼ା ଏବଂ ପାଟିତୁଣ୍ଡ। ଏହା ଶୁଣି ମନ୍ତ୍ରୀ ରାଜାଙ୍କୁ କହିଲେ, ଏବେ ଏହି ଲୋକମାନେ 22 କ୍ଲବର ସଦସ୍ୟ ହୋଇଯାଉଛନ୍ତି। ଯଦି ସେ କୃଷକ ସେଇ ଗୋଟିଏ ମୁଦ୍ରା ପଛରେ ନ ପଡ଼ି ପ୍ରଥମେ ନିଜ ପାଖରେ ଥିବା ସେଇ ବାକି ମୁଦ୍ରାକୁ ନେଇ ଖୁସିରେ ରହିଥାନ୍ତା, ତେବେ ବହୁତ ଖୁସିରେ ରହିଥାନ୍ତା। ତେବେ ଆମେ ଏଥିରୁ କ'ଣ ଶିଖିଲେ? ଶିଖିବାର ଜିନିଷ ହେଉଛି, ଖୁସିରେ ରହିବା ପାଇଁ କିଛି ନିର୍ଦ୍ଦିଷ୍ଟ ଜିନିଷ ଦରକାର ହୋଇନଥାଏ। ଆମର ଚିନ୍ତାଧାରାକୁ ବଦଳାଇ ପାରିଲେ ଯେତିକି ଆମ ପାଖରେ ଅଛି ସେତିକିରେ ବହୁତ ଖୁସିରେ ରହିବା। ଆପଣଙ୍କୁ ଏଇଭଳି ମୋଟିଭେସନ୍ ଭିଡ଼ିଓ ଏବଂ ଇନ୍ସପାୟାରିଂ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର